मते मिटांती कहते नजर रखिया पई किंतु मु खेलिया को पड़ेले सॉरी ବ୍ୟାଗରେ କ'ଣ ଅଛି ମିତା ଟିକେ ଆଡ଼େ ଶୁଣିଲୁ ମିତା ତୁ ଏତେ ପଇସା ପାଇଗଲୁ ଯେ ଛୁଆଟାକୁ ପଇସା ବ୍ୟାଗ ଦେଇ ଖେଳିବାକୁ ପଠେଇଦେଲୁ ମ୍ୟାଡ଼ାମ ଆମେ ଗରିବ ସତ ହେଲେ ଆମ ପାଇଁ ପଇସାଠୁ ବଡ଼ ଇଜ୍ଜତ ଅମାନବିକତା ରାଜଯୋଗ ରାଜଯୋଗ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।